ଦେନ୍ ଆମେ ଯିବା ଆମର କ୍ଲାସ୍ କେମିତି ମାନେ ଷ୍ଟାର୍ଟ ହେଉଛି କ୍ଲାସ୍ର ପ୍ରୋସିଜ୍ୟୁର କ'ଣ। ପ୍ରଥମେ ଆମେ ଯିବା ବ୍ୟାଚେସ୍। ସମସ୍ତଙ୍କର ଇଣ୍ଟରଫେସ୍ ଓପନ୍ ହେଇଯିବ। ବ୍ୟାଚେସ୍ ଯେଉଁ ପିଲା ଯେଉଁ ବ୍ୟାଚ୍ରେ ଅଛନ୍ତି ତାଙ୍କର ଏଠି କ୍ଲାସ୍, ବ୍ୟାଚ୍ର ମିନ୍ସ ହେଉଛି କ୍ଲାସ୍, ତାଙ୍କୁ ସେଠି ସେ କ୍ଲାସ୍ ଶୋ କରିଦେବ। କ୍ଲିକ୍ କଲେ ଏଇ ଫାଷ୍ଟ ପେଜ୍ ଦେଖନ୍ତୁ, ଆପଣଙ୍କୁ ଆସିବ ଭାରି ଓଭରଭ୍ୟୁ। ଓଭରଭ୍ୟୁରେ ଆପଣ ଦେଖିପାରିବେ ଯେ ମୋ ପିଲାର କ୍ଲାସ୍ କ'ଣ, ତା ସବଜେକ୍ଟ କ'ଣ କ'ଣ ପଢ଼ା ହେଉଛି। ଦେନ୍ ଟାଇମ୍ ଟେବୁଲ୍, ଟାଇମ୍ ଟେବୁଲ୍ଟା ଆକର୍ଡ଼ିଙ୍ଗଲି ଚେଞ୍ଜ ହେବ। ସମସ୍ତେ କିନ୍ତୁ ପ୍ରିପେୟାର ରହନ୍ତୁ। ଆମର ଛୋଟ ପିଲାଙ୍କର ଦୁଇଟି କ୍ଲାସ୍ 10:40ରୁ ସରି 10ରୁ 10:40, ଦେନ୍ 10:50ରୁ 11:30 ଛୋଟ ପିଲାଙ୍କର। ବଡ଼ ପିଲାଙ୍କର 12ଟାରୁ 12:40 ତିନିଟା କ୍ଲାସ୍। ଛୋଟ ପିଲାଙ୍କର ଦୁଇଟି କ୍ଲାସ୍ ଦେଖିଦେଲେ। ଦେନ୍ ଆପଣ ଦେଖିଦେଲେ କ୍ଲାସ୍ କ'ଣ ଅଛି। ଆଉ ଏ ଟ୍ୟାବ୍ରେ ଦେଖିଦେବେ ଆପଣଙ୍କୁ ଆନାଉନ୍ସମେଣ୍ଟ। ଆନାଉନ୍ସମେଣ୍ଟ କ'ଣ? ଆନାଉନ୍ସମେଣ୍ଟ ହେଉଛି ନୋଟିସ୍। ସାର୍ କ'ଣ ନୋଟିସ୍ ଦେଇଛନ୍ତି ସେଇଟା ଆନାଉନ୍ସମେଣ୍ଟରେ ଆପଣଙ୍କୁ ଶୋ କରିବ। ତାକୁ ଆମେ ପରେ ଯିବା। ବର୍ତ୍ତମାନ ଦେଖିଦେବା ଯେ ଆମର କ୍ଲାସ୍ ମାନେ କେମିତି ଷ୍ଟାର୍ଟ ହେଉଛି। ଓଭରଭ୍ୟୁରେ ଆପଣ ଦେଖିଦେଲେ, ଓଭରଭ୍ୟୁରେ ଆପଣ ପାଇଗଲେ କ'ଣ କ୍ଲାସ୍ ଟାଇମିଂ କ'ଣ। ଏଠି ଯଦି କ୍ଲାସ୍ ଟାଇମ୍ ବି ଶୋ କରୁନି, ମନେକର ଅଫଲାଇନ୍ କ୍ଲାସ୍ର ସିଡ୍ୟୁଲ୍ଟା ନାହିଁ କି ସିଡ୍ୟୁଲ୍ ଚେଞ୍ଜ ହେଇଛି, କିନ୍ତୁ ଆପଣ ଧ୍ୟାନ ଦେଇକି ଥିବେ ଯେ କମ୍ପଲସରି 10ଟାରୁ ଆମର କ୍ଲାସ୍ ଷ୍ଟାର୍ଟ ହେବ ଏନି ହାଉ। ଦେନ୍ ବ୍ୟାକ୍ କରିଦେବା। ବ୍ୟାକ୍ କଲେ ଏଇଠି ଦେଖନ୍ତୁ ଆପଣ ଯେଉଁ ବ୍ୟାଚେସ୍ ତଳେ ତଳେ ଯେଉଁ ଚାରିଟା ଟ୍ୟାବ୍ ଅଛି, ହୋମ୍ ଗୋଟେ ଅଛି, ବ୍ୟାଚେସ୍ ଗୋଟେ ଅଛି, ପ୍ରୋଫାଇଲ୍ ଗୋଟେ ଅଛି, ଚାର୍ଟସ୍। ଯେମିତି ଆମର ହ୍ୱାଟ୍ସଆପ୍ କ୍ଲାସ୍ ହେଉଥିଲା ଏକ୍ଜାକ୍ଟଲି ହ୍ୱାଟ୍ସଆପ୍ ଚାର୍ଟ ଯାହା, ହ୍ୱାଟ୍ସଆପ୍ ଯାହା ଚାର୍ଟସ୍ ସେୟା। ଚାର୍ଟକୁ ସମସ୍ତେ କ୍ଲିକ୍ କଲେ ଏଠି ଆପଣଙ୍କୁ ଦୁଇଟି ହିଁ ଦେଖେଇବ। ଗୋଟେ ହେଉଛି ଓମସା ଇଣ୍ଟରନ୍ୟାସନାଲ୍ ସ୍କୁଲ୍, ମାନେ ଯେଉଁଟା ସ୍କୁଲକୁ ଆପଣ ଡାଇରେକ୍ଟ ମେସେଜ୍ କରିପାରିବେ। ଏଇଟା ହେଉଛି ତାଙ୍କର କ୍ଲାସ୍ ଗ୍ରୁପ୍। ଯେମିତି ଆମର ହ୍ୱାଟ୍ସଆପ୍ରେ ଥିଲା ସେମିତି ତାଙ୍କର ହେଉଛି, ଏଇଟା ହେଉଛି କ୍ଲାସ୍ ଗ୍ରୁପ୍। ଏଇ ଜାଗାରେ ବର୍ତ୍ତମାନ ପ୍ଲେ ଶୋ କରୁଛି। ପ୍ଲେ ଆପଣଙ୍କ ପିଲାଙ୍କର ଯେଉଁ କ୍ଲାସ୍ ତାଙ୍କର ଏଠି ସେଇ କ୍ଲାସ୍ ହିଁ ଶୋ କରିବ। ବ୍ୟାଚ୍କୁ ଗଲେ ଦେଖନ୍ତୁ ଯେମିତି ହ୍ୱାଟ୍ସଆପ୍ରେ ମେସେଜ୍ ଆସୁଥିଲା ଏକ୍ଜାକ୍ଟଲି ସେମିତି ଏ ଜାଗାରେ ମେସେଜ୍ ସବୁ ଥିବ। ଯାହା ଆପଣ ହ୍ୱାଟ୍ସଆପ୍ରେ କରୁଥିଲେ ଏକ୍ଜାକ୍ଟଲି ସେମ୍ ପ୍ରୋସିଜର୍ ଏଇ ଜାଗାରେ ହିଁ ଆପଣ ମାନେ ଆପ୍ଲାଏ ହେବ। ହ୍ୟାଲୋ, ହଁ, ସମସ୍ତେ ଦେଖନ୍ତୁ ଆମର ଗ୍ରୁପ୍ ଷ୍ଟାର୍ଟ ହେବ ଚାର୍ଟରେ ରେଗୁଲାର ସବୁଦିନ 10 AM ଆପଣ ଏ ଚାର୍ଟକୁ ହିଁ ଓପନ୍ କରିବେ। ତଳେ ଯେଉଁ ହୋମ୍ ଗୋଟେ ଅଛି, ବ୍ୟାଚେସ୍ ଅଛି, ଚାର୍ଟ ଅଛି, ପ୍ରୋଫାଇଲ୍ ଅଛି, ଆପଣ ସେ ଚାର୍ଟକୁ ହିଁ ଓପନ୍ କରିବେ। ଚାର୍ଟକୁ ଓପନ୍ କଲେ ଏଠି ଆପଣଙ୍କୁ ପୂର୍ବରୁ ଯେମିତି କହିଥିଲି ଯୋଡ଼ିଏ ଦେଖେଇବ ଆପଣଙ୍କ ସ୍କୁଲକୁ ଡାଇରେକ୍ଟ। ଆଉ ଗୋଟେ ହେଉଛି ଆପଣଙ୍କର କ୍ଲାସ୍ ଗ୍ରୁପକୁ ଆପଣ ସିଲେକ୍ଟ କରିବେ। ବର୍ତ୍ତମାନ ଦେଖନ୍ତୁ ଟାଇମ୍ ହେଇଛି 5ଟା। ଆପଣ 5ଟା ବୋଲି ବର୍ତ୍ତମାନ ମୁଁ ଆପଣଙ୍କୁ ଡେମୋରେ ଦେଖେଇ ଦେଉଛି। ସାର୍ଙ୍କର ଏଠି ମେସେଜ୍ ପଳେଇ ଆସିଲା କ'ଣ, ଓମ୍ ସେଣ୍ଟର ସ୍କୁଲ୍ ହାଇ ଏଭ୍ରିୱାନ୍। କ୍ଲାସ୍ ଷ୍ଟାର୍ଟ ହେଲା ମାନେ ସାର୍ ମେସେଜ୍ କରିବେ ହାଇ ଏଭ୍ରିୱାନ୍। ଯେମିତି ଆପଣ କ୍ଲାସ୍ କରୁଥିଲେ ଯେଉଁ ହ୍ୱାଟ୍ସଆପ୍ ମାଧ୍ୟମରେ, ସେମିତି ସାର୍ ଟ୍ୟାକ୍ସ ଦେଲେ। ଏଠି ସାର୍ଙ୍କର ପଳେଇ ଆସିଲା ଯେ ଟୁଡେସ୍ ଟପିକ୍ ଇଜ୍ ମ୍ୟାଥ୍ ଫାର୍ଷ୍ଟ ଚାପ୍ଟର। ସେମିତି ଦେଖିଦେଲେ। ଦେନ୍ ଆପଣଙ୍କର ସାର୍ ମାନଙ୍କର ଯାହା ପାଠ ହରିକା ଦେଲେ ଆପଣ ଏଇ ଜାଗାରେ ଆପଣ ଲେଖିବେ। ଆପଣ ଥର ହୋଇଗଲେ ଜାଣିଦେବେ, ମାନେ 10ଟା AM ଯେତେବେଳେ ଆପଣ କ୍ଲାସ୍ ଷ୍ଟାର୍ଟ କରିବେ ଆପଣ ଜାଣିଦେବେ। ଦେନ୍ ଏଇ ଯେଉଁ ଅଛି ମେସେଜ୍, ଆପଣ ସାର୍ଙ୍କୁ କେମିତି ମେସେଜ୍ ପଚାରିବେ କି ସାର୍ କ'ଣ ଦେଲେ ଆପଣ କେମିତି ଆନ୍ସର୍ ଦେବେ। ଏଇ ଜାଗାରେ ଆପଣ ରାଇଟ୍ ଟୁ ବ୍ୟାକ୍ କରିକି ଆଉ ଥରେ ଦେଖାଉଛି ଆପଣଙ୍କୁ। ତଳେ ଦେଖନ୍ତୁ ଲେଖା ହେଇଥିବ ରାଇଟ୍ ସମଥିଙ୍ଗ ହିଅର୍। ଆପଣ ଏଇ ଜାଗାରେ ଟ୍ୟାପ୍ କରିବେ। ଟ୍ୟାପ୍ କଲା ପରେ କିବୋର୍ଡ଼ ଓପନ୍ ହେଇଯିବ।
ଯାହାର ଯାହା ଡାଉଟ୍ କି ସାର୍କୁ ୱେଲକମ୍ ମେସେଜ୍ କି କ'ଣ ଆପଣଙ୍କର ଦେଇପାରିବେ, ଯେମିତି ମୁଁ ଲେଖିଲି ବର୍ତ୍ତମାନ ଓକେ ସାର୍ ମେସେଜ୍ ଗଲା। ସାର୍ ମନେକର ଭଏସ୍ରେ ଦେଉଛନ୍ତି, ଏଇଠି ଦେଖନ୍ତୁ ସାର୍ ମନେକର ଭଏସ୍ରେ ପଚାରୁଛନ୍ତି କ'ଣ ଆନ୍ସର୍ ଦେବା ପାଇଁ, ଏଇଟା ହେଉଛି ମାଇକ୍ ଅପସନ୍। ଯେମିତି ହ୍ୱାଟ୍ସଆପ୍ରେ ଭଏସ୍ ଆମେ ସେଣ୍ଡ କରୁଛୁ ଏକ୍ଜାକ୍ଟଲି ସେମିତି ମାଇକ୍କୁ କ୍ଲିକ୍ କଲେ ଟ୍ୟାପ୍ ଟୁ ଆଣ୍ଡ ହୋଲ୍ଡ ଅପସନ୍ ଆସୁଛି, ମାଇକ୍ଟାକୁ ହୋଲ୍ଡ କରିକି ଧରିଲେ, ମାଇକ୍କୁ ହୋଲ୍ଡ କରିକି ଧରିକି ଯେମିତି ଆପଣ ହ୍ୱାଟ୍ସଆପ୍ରେ ଭଏସ୍ ଛାଡ଼ୁଛନ୍ତି ଏକ୍ଜାକ୍ଟ ସେମିତି ଭଏସ୍ ଛାଡ଼ିବେ। ଦେନ୍ ଫଟୋ କେମିତି ଛାଡ଼ିବେ, ଏଇଠି ପୁଣି ଆପଣଙ୍କୁ ଦେଖେଇ ଦେଉଛି ରାଇଟ୍ର ସରି ଲେଫ୍ଟର ବଟମ୍ କର୍ଣ୍ଣର ଅଛି ଗୋଟେ ପିନ୍ ଟାଇପ୍ର ଇମେଜ୍, ତାକୁ ଆପଣ ଟଚ୍ କଲେ ଏଠି ଆପଣ ଡକୁମେଣ୍ଟ ଇମେଜ୍ ମନେକର ଖାତାରେ କ'ଣ ଲେଖିଲେ, କ୍ୟାମେରା ବାହାର କଲେ କି ଇମେଜ୍ ଗୋଟେ ଫଟୋ ଉଠେଇଦେଲେ, ସାର୍ ମେସେଜ୍ କରିଛନ୍ତି କ'ଣ ଆଉ ମ୍ୟାଥ୍ ଟପିକ୍, ଆପଣ ଖାତାରେ କ'ଣ ଆନ୍ସର୍ ଲେଖିଦେଲେ, ଏଟାକୁ ସେଣ୍ଡ କରିଦେଲେ। ଭେରି ନର୍ମାଲ୍ ଜିନିଷ, ଯେମିତି ଆପଣ ହ୍ୱାଟ୍ସଆପ୍ରେ କରୁଥିଲେ, ହ୍ୱାଟ୍ସଆପ୍ରେ ଆପଣ ଯେମିତି କରୁଥିଲେ ହ୍ୱାଟ୍ସଆପ୍ରେ ଏକ୍ଜାକ୍ଟ ସେଇ ଜିନିଷ ଏଠି କରିବେ। ଜିନିଷ ମୁଁ ଆପଣଙ୍କୁ ବୁଝେଇଦେଲି ଯେ ଯେଉଁ ପ୍ୟାରେଣ୍ଟସ୍ ପର୍ଯ୍ୟନ୍ତ କ୍ଲାସ୍ ଷ୍ଟାର୍ଟ ମାନେ ହେଉଛି କେମିତି ହେଉଛି ସେମିତି, ମାନେ ଆପଣଙ୍କୁ ଫାଷ୍ଟ 10ଟା ହେଲା ମାନେ ଚାଟ୍ ସେକ୍ସନକୁ ଯାଇକି ହୋମ୍ ପେଜ୍ ବର୍ତ୍ତମାନ କଲେ 10ଟା ହେଇଗଲା, କ୍ଲାସ୍ ଟାଇମ୍ ହେଇଗଲା, ଚାଟ୍ ସେକ୍ସନକୁ ଯିବେ, ଚାଟ୍କୁ ଟ୍ୟାପ୍ କରିବେ, ଯୋଡ଼େ ପଳେଇ ଆସିଲା, ଆପଣ କ୍ଲାସ୍ ଗ୍ରୁପ୍କୁ ଅନ୍ କରିକି ବସିବେ। ସାର୍ ଆଜି ଯାହା ଇନଷ୍ଟ୍ରକ୍ସନ୍ ଦେବେ, ସାର୍ ମନେକର ସାର୍ ଆଜି କହିବେ ଯେ ନାଇଁ ଆମେ ମାନେ ଭର୍ବାଲି ଯେମିତି ଆଗରୁ ହେଉଥିଲା ହ୍ୱାଟ୍ସଆପ୍ରେ ସେମିତି କ୍ଲାସ୍ ହେବ, କି ଆମେ ବର୍ତ୍ତମାନ ଲାଇଭ୍ କ୍ଲାସ୍କୁ ଯିବା, ଦେନ୍ ସାର୍ଙ୍କ ଉପରେ ଡିପେଣ୍ଡ କରେ। ସାର୍ ଏଠି ମେସେଜ୍ କରିବେ ଆଉ ଲାଇଭ୍ କ୍ଲାସ୍ ଷ୍ଟାର୍ଟ ଇନ୍ 5 minutes, ମେସେଜ୍ ପଳେଇ ଆସିଲା ଆପଣଙ୍କୁ ଲାଇଭ୍ କ୍ଲାସ୍ 5 ମିନିଟ୍ ଭିତରେ ଷ୍ଟାର୍ଟ ହେବ। ସେମିତି ଯାହା କ୍ଲାସ୍ର ଇନଷ୍ଟ୍ରକ୍ସନ୍ କି ସ୍କୁଲ୍ର ଇନଷ୍ଟ୍ରକ୍ସନ୍ ଆପଣଙ୍କୁ ଏ ଚାଟ୍ ମାଧ୍ୟମରେ ଆପଣ ପାଇବେ। ତେଣୁ ଆପଣଙ୍କର କାମ ହେଉଛି 10ଟା AM ଚାଟ୍ ଓପନ୍ କରିକି ରହିବେ, ଯାହା ଇନଷ୍ଟ୍ରକ୍ସନ୍ ଅଛି ଚାଟ୍ ମାଧ୍ୟମରେ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଧନ୍ୟବାଦ।